ତୁଳାରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଲକ୍ଷ୍ୟ କରିବେ। ପରିବାରରେ ସମସ୍ୟା ବଢ଼ିବ। ପରିବାରରେ କୌଣସି କଥାକୁ ନେଇକି ମତାନ୍ତର ମନାନ୍ତର ମନମୋଟା ମଧ୍ୟ ଲାଗି ରହିବ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ଅଚାନକ ଖରାପ ରହିବ ଏବଂ ସମସ୍ତଙ୍କ ସହିତ ନ୍ୟାୟ କରିବାକୁ ଆପଣ ଚେଷ୍ଟା ଚିନ୍ତା କରିବେ କିନ୍ତୁ ସମସ୍ୟା ଭିତରକୁ ଆପଣ ଟାଣି ହିଁ ଆସିବେ। ଧାର୍ମିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାକୁ ବିଳମ୍ବ ମଧ୍ୟ ଲକ୍ଷ୍ୟ କରିବେ ଏବଂ ଧନହାନି ହେବାର ମଧ୍ୟ ଯୋଗ ଲକ୍ଷ୍ୟ କରିବେ। ଆଜି ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆକସ୍ମିକ ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ବ୍ୟାପାରରେ ଅଚାନକ କ୍ଷତି ସହିବାକୁ ପଡ଼ିବ। ଆଜି ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ, ପ୍ରତିକାର କରନ୍ତୁ। ସନ୍ଧ୍ୟା ସମୟରେ ହନୁମାନ ଚାଳିଶାକୁ ତିନି ଥର ପାଠ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର ବଡ଼ ଧରଣର କ୍ଷତି କରିବେ ଏବଂ ନିଜର ବହୁଦିନର ବନ୍ଧୁ ଆପଣଙ୍କ ସହ ଶତ୍ରୁତା କରିବେ ଏବଂ ଆଜି ଋଣ ଅନ୍ୟକୁ ଦେଲେ ପାଇବେ ନାହିଁ ଏବଂ ଶରୀରରେ କିଛି ଆଘାତ ଲାଗିବାର ମଧ୍ୟ ସମ୍ଭାବନା ରହିବ। ଦୁର୍ଲଭ ବସ୍ତୁ ପ୍ରାପ୍ତ କରିବାର ଯୋଗ ରହୁଛି। ବାହନ ସମ୍ପତ୍ତି ଇତ୍ୟାଦିର ସୁଖ ମଧ୍ୟ ପ୍ରାପ୍ତ କରିବେ। ଆଜି ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆକସ୍ମିକ ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ଦୀର୍ଘ ଦିନର ବନ୍ଧୁଙ୍କ ସହିତ ସାକ୍ଷାତ କରିବେ ଏବଂ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଆଜି ପ୍ରତିକାର କରନ୍ତୁ। ନୃସିଂହଙ୍କ ମନ୍ତ୍ର ସକାଳ ସନ୍ଧ୍ୟା 7 ଥର ଜପ କରନ୍ତୁ। ଓଂ ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଲନ୍ତମ୍ ସର୍ବତୋ ମୁଖମ୍ ନୃସିଂହମ୍ ଭୀଷଣମ୍ ଭଦ୍ରମ୍ ମୃତ୍ୟୁର୍ ମୃତ୍ୟୁ ନମାମ୍ୟହମ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 7 ଥର ଆପଣ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଆଜିର ଶୁଭ ସଂଖ୍ୟା 8। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ନିଜର ବୁଦ୍ଧି ଏବଂ ବିବେକ ଫଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। କଠିନରୁ କଠିନତର କାର୍ଯ୍ୟରେ ସଫଳତା ଆପଣ ପ୍ରାପ୍ତ କରିବେ। ଦୀର୍ଘ ଦିନ ଧରି କରୁଥିବା ପରିଶ୍ରମରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ ଏବଂ ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ପିଲାମାନେ ଉନ୍ନତି କରିବେ। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ସାମାଜିକ କର୍ମରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ବ୍ୟାପାର ବାଣିଜ୍ୟରେ ଆଶାନୁରୂପ ସଫଳତା ପ୍ରାପ୍ତ କରିବେ। ବ୍ୟାପାର ଆଜି ଅଧିକ ଅର୍ଥ ଲଗାଇବା ଉତ୍ତମ ରହିବ। ବଡ଼ ଧରଣର ବ୍ୟାପାର କରିବା ଆଜି ଦିନଟି ଉତ୍ତମ ରହୁଛି ଏବଂ ବାହନ ସମ୍ପତ୍ତି ଇତ୍ୟାଦି କିଣିବା ପାଇଁ ଉତ୍ତମ ରହିବ ଆଜିର ଦିନଟି। ପୈତୃକ ସମ୍ପତ୍ତିର ସୁଖ ମଧ୍ୟ ପ୍ରାପ୍ତ କରିବେ, ପ୍ରତିକାର କରନ୍ତୁ। ଓଂ ରିଂ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ସ୍ଥାବର ଅସ୍ଥାବର ଇତ୍ୟାଦି ସମ୍ପତ୍ତିର ସୁଖ ପ୍ରାପ୍ତ କରିବେ ଏବଂ ଅଚାନକ ସଫଳତା ପ୍ରାପ୍ତି କାରଣରୁ ମନ ପ୍ରସନ୍ନ ପ୍ରଫୁଲ୍ଲିତ ରହିବ ଏବଂ ପରିବାରରେ ସମସ୍ୟା ଦେଖାଦେବ। ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ମଧ୍ୟ ସମ୍ଭାବନା ରହିବ ଏବଂ ମାଆଙ୍କ ସ୍ୱାସ୍ଥ୍ୟ ଖରାପ ରହିବ ଏବଂ କର୍ମ ପ୍ରାପ୍ତି ପାଇଁ ବିଦେଶ ଗସ୍ତ କରିବାର ଯୋଗ ରହୁଛି। ଚାକିରିରେ କିଛି ନା କିଛି ଅଶୁଭ ପ୍ରଭାବ ମଧ୍ୟ ରହିବ। ଚାକିରି କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ପାଇବେ। ଉନ୍ନତି ପଦୋନ୍ନତି ପାଇବାରେ ମଧ୍ୟ ବିଳମ୍ବ ଲକ୍ଷ୍ୟ କରିବେ। ଅଚାନକ ଅର୍ଥହାନି କାରଣରୁ ମଧ୍ୟ ମନ ଅଶାନ୍ତ ରହିବ ଏବଂ ଉତ୍ତମ ଧନ ଆୟ ଧନ ସଞ୍ଚୟରେ ମଧ୍ୟ ଯୋଗ ଲକ୍ଷ୍ୟ କରିବେ। ଅନ୍ୟକୁ ସହଜରେ ବିଶ୍ୱାସ କରି ବଡ଼ ଧନ ମଧ୍ୟ କ୍ଷତି କରିବେ, ପ୍ରତିକାର ଆଜି କରନ୍ତୁ। ଓଂ ଶ୍ରୀଂ ଦେହି ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆଜି 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 5। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ପରିବାରରେ ସୁଖ ଶାନ୍ତିର ବାତାବରଣର ଲକ୍ଷ୍ୟ କରିବେ ଏବଂ ଧନ ଆୟ ଧନ ସଞ୍ଚୟରେ ମଧ୍ୟ ଉତ୍ତମ ଯୋଗ ରହିବ। ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ଦୀର୍ଘ ଦିନର ପ୍ରୟାସରତ କାର୍ଯ୍ୟରେ ଆଜି ଅଚାନକ ସଫଳତା ପ୍ରାପ୍ତ ହେବ ଏବଂ ବାହାରକୁ ଯାତ୍ରା କରିବା ମଧ୍ୟ ଉତ୍ତମ ଆଜି ରହିବ କିନ୍ତୁ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। କିଛି ସମସ୍ୟା ଭିତରେ ପଡ଼ିପାରନ୍ତି। ନିଜର ଇଚ୍ଛା ଆଶା ପୂରଣ କରିବେ ଆଜି ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା ବାଦ ବିବାଦର ମଧ୍ୟ ଅନ୍ତ ଘଟିବ ଆଜି ଏବଂ ଶରୀରରେ କୌଣସି ଦୀର୍ଘକାଳୀନ ରୋଗ ଦେଖାଦେବ ଏବଂ ପୈତୃକ ସମ୍ପତ୍ତିରେ ସମସ୍ୟା ମଧ୍ୟ ଲାଗି ରହିବ।
ଏବଂ ଯାହା ବି ପରିଶ୍ରମ କରିବେ ପରିଶ୍ରମ ହିସାବରେ ସଫଳତା କମ୍ ଆକାରରେ ପ୍ରାପ୍ତ କରିବେ। ଆଜି ପ୍ରତିକାର କରନ୍ତୁ। ଓଂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଆଜିର ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ରାଶି ଚକ୍ର ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅସ୍ଥିରତା ଏବଂ ଭାବ ପ୍ରବଣତାର ଶିକାର ହୋଇ ନିଜର ବଡ଼ ଧରଣର କ୍ଷତି କରିବେ। ଅନ୍ୟକୁ ସହଜରେ ବିଶ୍ୱାସ କରି କିଛି କ୍ଷତି ମଧ୍ୟ କରିବେ। ସଞ୍ଚିତ ଅର୍ଥ ଖର୍ଚ୍ଚ ଅଧିକ ରହିବ ଏବଂ ସ୍ୱାସ୍ଥ୍ୟ ଉପରେ ଅଧିକା ଅର୍ଥ ବ୍ୟୟ କରିବେ। ପରିବାରରେ ଅସୁସ୍ଥତା ଲାଗି ରହିବ। ଦୀର୍ଘ ଦିନ ଧରି ଦେଇଥିବା ଅର୍ଥ ଆଜି ମିଳିବାର ଯୋଗ ରହୁଛି। ବାହନ ସମ୍ପତ୍ତି ଇତ୍ୟାଦି କିଣିବା ପାଇଁ ଉତ୍ତମ ରହିବ ଆଜିର ଦିନଟି ଏବଂ ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ ଆପଣଙ୍କର। ମନ ଭିତରେ ଡର ସନ୍ଦେହ ମଧ୍ୟ ବଢ଼ିବ। ଆଜି ଋଣ ଅନ୍ୟକୁ ଦିଅନ୍ତୁ ନାହିଁ, ପାଇବାରେ ବିଳମ୍ବ ହେବ। ପ୍ରତିକାର କରନ୍ତୁ। ଓଂ ଦଂ ଗଣପତେ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଆଜିର ଶୁଭ ସଂଖ୍ୟା 5।